ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗକୁ। ଆଜି ସାଙ୍ଗମାନେ ଆମିଷ ବାର ହେଲା ଆଉ ଆମିଷ ବାର ହେତୁ ମୁଁ ଆଜି ଟିକେ ଡ୍ୟୁଟି ଜଲ୍ଦି ଜଲ୍ଦି ପଳେଇ ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ହେଉଛି ପାମ୍ପଡ଼ ଛାଣୁଛି। ଆଉ ଚାଲନ୍ତୁ ଦେଖିବା, ଆଜି ଯେହେତୁ ଆମିଷ ବାର ଥିଲା, ଆମ ଘର ଆଜି କ'ଣ ହେଇଛି। ସବୁବେଳେ ତ ହୁଏ ହେଉଛି ଚିକେନ ହୁଏ, ମାଛ ହୁଏ, ଅଣ୍ଡା ହୁଏ, ଯାହା କାରଣ ଆମିଷ ବାର ସମସ୍ତଙ୍କର କିଛି ନା କିଛି ହୁଏ। ଆମର ଆଜି ସ୍ପେଶାଲ କ'ଣ ହେଇଛି, ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ, ଆସନ୍ତୁ ଦେଖିବେ, ଏଇଟା ହେଉଛି ଆମର ବାହିରେ ରୋଷେଇ। ଆମର ଯେତେବେଳେ ଆମିଷ ହୁଏ ଆଉ ଏଠି ରୋଷେଇ ହୁଏ। ଖାସ କରି କାହିଁକି ହୁଏ? ଆମର ଯେହେତୁ ଏଠି ଚୁଲି ଅଛି, ସେ ଚୁଲିରେ ରୋଷେଇ ହୁଏ ଆମିଷ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ହେଇଛି ଓ ଦେଶୀ କୁକୁଡ଼ା ଝୋଳ। ସାଙ୍ଗମାନେ ଦେଖନ୍ତୁ, କଲର୍ ତ ଦେଖାଉଛି ଜବରଦସ୍ତ। ତା ଚିକେନଟା ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି। ଆଉ ଖାସ କରିକି ଆପଣମାନେ ତ ଜାଣିଛନ୍ତି, ଦେଶୀ ଚିକେନ ଝୋଳ ମାନେ ମଟନ୍ ସହିତ ସମାନ। ଆଉ ସମସ୍ତେ ଏବେ ଆମର ସବୁ ଖାଇବା ରେଡ଼ି ହେଇଗଲାଣି। ଏବେ ସମସ୍ତେ ବସିବା, ଖାଇବା। ଆଉ ଆମ ଘର ଲୋକ ବହୁତ ବି ଖୁସି, କାହିଁକି ନା ମୁଁ ସବୁବେଳେ ସାଙ୍ଗମାନେ ରୁହେନି ପରେ, ଆଜି ଡ୍ୟୁଟିରେ ପଳେଇ ଆସି କ'ଣ ଖାଇମି ବୋଲି ଦେଶୀ ଚିକେନ ଝୋଳ। ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ବି ନିହାତି କରିବେ, ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।